ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପ୍ରତିମା ଷ୍ଟୋରିଜ ୱିଥ୍ କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୋ ନିଜ ଲିଖିତ ଗୋଟିଏ କବିତା ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତ ଦୟାକରି କବିତାଟି ପୁରା ଶୁଣନ୍ତୁ ଆଉ ମତାମତ ନିହାତି ଦିଅନ୍ତୁ କି କେମିତି ହେଇଛି। ତ ଚାଲନ୍ତୁ, କବିତାଟି ଆରମ୍ଭ କରିବା। କବିତାଟିର ନାଁ ମୁଁ ବଡ଼ ହେଇଯାଇଛି। ମୁଁ ବଡ଼ ହେଇଯାଇଛି। ତ ଚାଲନ୍ତୁ, କବିତାଟା ଆରମ୍ଭ କରିବା। ମା, ଆଜି ତ ଝିଅ ବଡ଼ ହେଇଯାଇଛି। ମା, ଆଜି ତ ଝିଅ ବଡ଼ ହେଇଯାଇଛି। ମନରେ ଯେତେ କଷ୍ଟ ଥିଲେ ବି ସମସ୍ତଙ୍କ ସହ ହସି ପାରୁଛି। ଆଜି ତ ଝିଅ ବଡ଼ ହେଇଯାଇଛି। ଦିନ 10ଟା ଯାଏ ଶୋଇ ରହୁଥିବା ଝିଅ, ଦିନ 10ଟା ଯାଏ ଶୋଇ ରହୁଥିବା ଝିଅ ଭୋରରୁ ଉଠି ଘରର ସବୁ କାମ କରିପାରୁଛି। ମା, ଆଜି ତ ଝିଅ ବଡ଼ ହେଇଯାଇଛି। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ, ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ପୁରା ଦିନ ବିଛଣାରେ ବସି ରହୁଥିବା ଝିଅ ଆଜି ଦେହରେ 104 ଜ୍ୱର ନେଇ ଘରର ସବୁ କର୍ତ୍ତବ୍ୟ କରିପାରୁଛି। ମା, ଆଜି ତ ଝିଅ ବଡ଼ ହେଇଯାଇଛି। ନିଜ ପସନ୍ଦର ଖାଇବା ନହେଲେ, ନିଜ ପସନ୍ଦର ଖାଇବା ନହେଲେ ତୋ ଉପରେ ଅଭିମାନ କରି ଥାଳିରୁ ଉଠି ଯାଉଥିବା ଝିଅ ଆଜି ସମସ୍ତଙ୍କର ପସନ୍ଦର ଖାଇବା ବନେଇ ସ୍ନେହରେ ପରସି ଦଉଛି। ମା, ଆଜି ତ ଝିଅ ବଡ଼ ହେଇଯାଇଛି। କେହି ରାଗି ପଦେ କହିଲେ, କେହି ରାଗି ପଦେ କହିଲେ ବଦଳରେ ଚାରିପଦ ଉତ୍ତର ଦଉଥିବା ଝିଅ ଆଜି ସମସ୍ତଙ୍କର ମନର ରାଗ, କ୍ରୋଧ, ଅଭିମାନକୁ ମନରେ ମାରି ସମସ୍ତଙ୍କୁ ମନଉଛି। ଆଜି ତ ଝିଅ ବଡ଼ ହେଇଯାଇଛି। ଆଜି ତ ଝିଅ ବଡ଼ ହେଇଯାଇଛି। ସବୁବେଳେ ଜିଦ୍ କରୁଥିବା ସେ ଝିଅଟା, ସବୁବେଳେ ଜିଦ୍ କରୁଥିବା ସେ ଝିଅଟା ଆଜି ସମସ୍ତଙ୍କୁ ଖୁସି କରିବାକୁ ସବୁବେଳେ ଚେଷ୍ଟା କରୁଛି। ଆଜି ତ ଝିଅ ବଡ଼ ହେଇଯାଇଛି। ମା, ତୋର ସବୁବେଳେ ମୋ ପାଇଁ ଚିନ୍ତା ଥାଏ ନା? ସବୁବେଳେ ମତେ କହୁଥାଉ ନା, ପିଲାଳିଆମି ଛାଡ଼, ବଡ଼ ହେଇଯା। ଦେଖ ମା, ଆଜି ତୋ ଝିଅ ବଡ଼ ହେଇଯାଇଛି। ସମୟ ଆଉ ପରିସ୍ଥିତି ତାକୁ ସବୁ କିଛି ଶିଖେଇ ଦେଇଛି। ଆଜି ତୋ ଝିଅ ବଡ଼ ହେଇଯାଇଛି। ହଁ, ଆଜି ମୁଁ ବଡ଼ ହେଇଯାଇଛି। ଜୟ ଜଗନ୍ନାଥ।